ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବ। ଦ୍ୱିତୀୟଟି, ନୀରବତା ଓ ଧୈର୍ଯ୍ୟଠାରୁ କୌଣସି ବଡ଼ ଗୁଣ ନାହିଁ। ନୀରବତା ଦ୍ୱାରା ଯେକୌଣସି ସମସ୍ୟାର ସମାଧାନ କରାଯାଇପାରିବ ଓ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ତୃତୀୟଟି, ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରୁହେ ବ୍ୟବହାରରୁ, ଅନୁଭବ ହୁଏ ଯତ୍ନରୁ, ଅନୁଭୂତି ବସା ବାନ୍ଧେ ହୃଦୟରୁ, ମଉଳି ଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାର। ଚତୁର୍ଥଟି, ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେ ବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।